प्रभु जीशुଙ୍କ नामରେ ଆପଣମାନେ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ ଜ୍ଞାପନ କରୁଅଛି। ପ୍ରିୟମାନେ, ଯାକୋବ ତାର 1 ଅଧ୍ୟାୟ 2 ପଦରେ ଲେଖା ଅଛି ଯେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଜୀବନରେ ପରୀକ୍ଷା ଆସିଥାଏ। ସମସ୍ତଙ୍କୁ ଗୋଟିଏ ପ୍ରକାର ପରୀକ୍ଷା ଆସେ ନୁହେଁ, ବରଂ ନାନା ପ୍ରକାର ପରୀକ୍ଷା ଆସିଥାଏ। କିନ୍ତୁ ଯେତେବେଳେ ପରୀକ୍ଷା ଆମମାନଙ୍କ ଜୀବନରେ ଆସୁଅଛି, ଏହା ମାନେ ମନେ ରଖିବା ଆବଶ୍ୟକ ଯେ କେବେ ମଧ୍ୟ ଈଶ୍ୱରଙ୍କ ଆଡ଼ୁ ପରୀକ୍ଷା ଆସେ ନାହିଁ, ବରଂ ଶୈତାନ ଦ୍ୱାରା ଏବଂ ଆମମାନଙ୍କର ଜୀବନର ଅଭିଳାଷ ଏବଂ କାମନା ଦ୍ୱାରା ଆମମାନଙ୍କ ଜୀବନରେ ପରୀକ୍ଷା ଆସିଥାଏ, ଯାହା ଯାକୋବ ତାର 1 ଅଧ୍ୟାୟ 13 ଏବଂ 14 ପଦରେ ଲେଖା ଅଛି। ତେବେ ପ୍ରିୟମାନେ, ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିବା ପାପ ନୁହେଁ, ବରଂ ପରୀକ୍ଷାର ଅଧୀନ ହେବା ଏବଂ ପରୀକ୍ଷାରେ ହାରିଯିବା ପାପ ଅଟେ। ଯୀଶୁଙ୍କ ଜୀବନରେ ମଧ୍ୟ ପରୀକ୍ଷା ଆସିଥିଲା, କିନ୍ତୁ ଯୀଶୁ ସମସ୍ତ ପରୀକ୍ଷା ଉପରେ ବିଜୟ ହୋଇଥିଲେ। ଏବ୍ରୀ ତାର 4 ଅଧ୍ୟାୟ 15 ପଦରେ ଲେଖା ଅଛି, ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମ୍ଭମାନଙ୍କ ପରି ସର୍ବୋତ୍ତ ଭାବେ ପରୀକ୍ଷିତ ହୋଇଥିଲେ। ଏହି ଦିନମାନଙ୍କରେ ଯୁବପିଢ଼ି ଅନେକ ଯୁବା ଯୁବତୀମାନଙ୍କ ଜୀବନରେ ଅନେକ ପ୍ରକାର ପରୀକ୍ଷା ଏବଂ ପ୍ରଲୋଭନ ଆସୁଅଛି। ହୁଏତ କିଏ ନିଶାର ଅଧୀନ, ହୁଏତ କିଏ ମଦ୍ୟ ପ୍ରତି ଆସକ୍ତ, ହୁଏତ କୌଣସି ବ୍ୟକ୍ତି ଶାରୀରିକ ଅଭିଳାଷରେ ବାନ୍ଧି ହୋଇଛି, ନଚେତ୍ ଆଉ କିଏ ଅଛନ୍ତି ଯେଉଁମାନେ ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ଦେଖିବା କିମ୍ବା କାହା ପ୍ରତି ଆସକ୍ତ ହେବା ଇତ୍ୟାଦି। ଏ ସମସ୍ତ ପରୀକ୍ଷା ଏହି ଦିନମାନଙ୍କରେ ଆସୁଅଛି। କିନ୍ତୁ ଆମମାନଙ୍କ ଜୀବନରେ ଦୁର୍ବଳତା ରହିଛି। ଆମେ ଯେ ରକ୍ତ ମାଂସ ଶରୀର ମନୁଷ୍ୟ ଏବଂ ଆମଠାରେ ଦୁର୍ବଳତା ରହିଛି, ଏହା ପ୍ରଭୁ ଜାଣନ୍ତି। ତେଣୁକରି 1 କରିନ୍ଥୀୟ 10 ଅଧ୍ୟାୟ 13 ପଦରେ ଲେଖା ଅଛି ଯେ ପ୍ରଭୁ ଆମମାନଙ୍କୁ କେବେ ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ, ବରଂ ପରୀକ୍ଷା ଘଟିଲେ ଆମମାନଙ୍କ ପାଇଁ ତହିଁରୁ ଉଦ୍ଧାରର ପଥ ମଧ୍ୟ ସେ ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ ମଧ୍ୟ କୌଣସି ପରୀକ୍ଷାର ବନ୍ଧନରେ ବାନ୍ଧି ଯାଇଛନ୍ତି ଏବଂ ଏହି ଦିନମାନଙ୍କରେ ତହିଁରୁ ଉଦ୍ଧାର ଚାହୁଁଛନ୍ତି, ତେବେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ। ଆମ୍ଭେମାନେ ପରୀକ୍ଷାରୁ କି ପ୍ରକାର ଉଦ୍ଧାର ପାଇବା ତାର 4ଟି ବିଷୟକୁ ଆଲୋଚନା କରିବା। ତେବେ ପ୍ରଥମ ବିଷୟ ତାହା ହେଉଛି ପରୀକ୍ଷା ଆସିବା ବେଳେ ଯୀଶୁଙ୍କ ଠାରେ ସମର୍ପଣ ହେବା। ଏବ୍ରୀ ତାର 2 ଅଧ୍ୟାୟ 18 ପଦରେ ଲେଖା ଅଛି ଯେ ଯୀଶୁ ଖ୍ରୀଷ୍ଟ ନିଜେ ପରୀକ୍ଷିତ ହେଲେ ଏବଂ ଆମ୍ଭମାନଙ୍କର ପରୀକ୍ଷା ସମୟରେ ଉପକାର କରିବା ପାଇଁ ସେ ସକ୍ଷମ ଅଟନ୍ତି। ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ଦୁର୍ବଳତାକୁ ଜାଣନ୍ତି ଏବଂ ଆମମାନଙ୍କର ଦୁର୍ବଳତା ସମୟରେ, ଆମମାନଙ୍କର ପରୀକ୍ଷା ସମୟରେ ସେ ଆମମାନଙ୍କୁ ଉପକାର କରିବା ପାଇଁ ଇଚ୍ଛୁକ ଅଟନ୍ତି। ଏବଂ ଯୀଶୁଙ୍କ ବିନା ଏହି ସମସ୍ତ ପ୍ରକାର ପରୀକ୍ଷା ଏବଂ ପ୍ରଲୋଭନରେ ଆମମାନେ ବିଜୟ ହୋଇପାରିବା ନାହିଁ। ତେଣୁକରି ଯୋହନ ତାର 15 ଅଧ୍ୟାୟ 5 ପଦରେ ଯୀଶୁ ନିଜେ କହିଲେ, ମୋ ବିନା ତୁମ୍ଭେ କିଛି ହିଁ କରିପାରିବ ନାହିଁ। ବାସ୍ତବରେ ପ୍ରିୟମାନେ, ଯୀଶୁଙ୍କ ବିନା ଏହି ପରୀକ୍ଷା ପ୍ରଲୋଭନ ପାପ ଉପରେ ବିଜୟ ପାଇବା ସମ୍ଭବ ନାହିଁ। ତେଣୁକରି ଯୀଶୁଙ୍କର ଉପକାର ଏବଂ ସାହାଯ୍ୟ ଆମମାନଙ୍କର ନିତାନ୍ତ ଆବଶ୍ୟକ। ଏଫେସୀୟ 6 ଅଧ୍ୟାୟ 10 ପଦରେ ଲେଖା ଅଛି ଯେ ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୁଅ ଏବଂ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ଆମେ ଯଦି ଶୈତାନ ବିରୁଦ୍ଧରେ ଲଢ଼ିବା ପାଇଁ, ପାପ ବିରୁଦ୍ଧରେ, ପରୀକ୍ଷା ବିରୁଦ୍ଧରେ ଲଢ଼ିବା ପାଇଁ ଚାହୁଁଛୁ, ତେବେ ପ୍ରଭୁଙ୍କ ଠାରୁ ଶକ୍ତି ପାଇବା ନିହାତି ଆବଶ୍ୟକ। କାରଣ ସେ ହିଁ ଏକମାତ୍ର ଈଶ୍ୱର ଯିଏକି ଆମମାନଙ୍କୁ ଏହି ପାପ ଉପରେ ବିଜୟ ହେବା ପାଇଁ ଶକ୍ତି ଦିଅନ୍ତି। ତେଣୁ ପରୀକ୍ଷା ଆସିବା ସମୟରେ ଆସୁ ଯୀଶୁଙ୍କ ଠାରେ ସମର୍ପଣ ହେବା ଏବଂ ତାଙ୍କର ଉପକାରକୁ ଗ୍ରହଣ କରିବା। ଦ୍ୱିତୀୟରେ ତାହା ହେଉଛି ଜାଗି ରହି ପ୍ରାର୍ଥନା କରିବା। ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିଲେ, ମାଥ୍ୟୁ ତାର 26 ଅଧ୍ୟାୟ 41 ପଦରେ, ପରୀକ୍ଷାରେ ଯେପରି ନ ପଡ଼ ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ବାସ୍ତବରେ ପ୍ରାର୍ଥନା ଆମମାନଙ୍କୁ ପରୀକ୍ଷାରୁ ସମ୍ପୂର୍ଣ୍ଣ ଉଦ୍ଧାର କରିଥାଏ। କାରଣ ପ୍ରାର୍ଥନା ଦ୍ୱାରା ଆମମାନଙ୍କର ଆନ୍ତରିକ ଶରୀରରେ, ଆତ୍ମାରେ ଏକ ନୂତନ ଶକ୍ତି ଆସେ ଆମେ ପରୀକ୍ଷା ଉପରେ ଲଢ଼ିବା ପାଇଁ। ଯୀଶୁ କହନ୍ତି ସେହି ପଦରେ, ଆତ୍ମା ଇଚ୍ଛୁକ କିନ୍ତୁ ଶରୀର ଦୁର୍ବଳ।
ବାସ୍ତବରେ ଆଜି ପାପ ବିରୁଦ୍ଧରେ ଲଢ଼ିବା ପାଇଁ, ଅନେକ ପରୀକ୍ଷାରେ ବିଜୟ ହେବା ପାଇଁ, ଅନେକ ପାପରୁ ବିମୁଖ ହେବା ପାଇଁ ଆମମାନଙ୍କର ଆତ୍ମା ଇଚ୍ଛୁକ। ଆଜି ବି ଅନେକ ଯୁବା ଯୁବତୀମାନେ, ଅନେକ ବିଶ୍ୱାସୀ ଅଛନ୍ତି ଯେଉଁମାନେ ପାପରୁ ବିଜୟ ହେବା ପାଇଁ ଆନ୍ତରିକ ଅନ୍ତର ସେମାନଙ୍କର ଡାକୁଅଛି, କିନ୍ତୁ ଶରୀର ଦୁର୍ବଳ ହୋଇଯାଏ, ପାପ ପ୍ରତି ଆଉ ଥରେ ଆସକ୍ତ ହୋଇଯାଏ, ପୁନର୍ବାର ସେହି ପାପ ପ୍ରତି ଆଉ ଥରେ ମନ ଆସିଯାଏ। କିନ୍ତୁ ପ୍ରିୟମାନେ, ଏହି ସମୟରେ ଆମମାନଙ୍କର ପ୍ରାର୍ଥନାର ଆବଶ୍ୟକ ରହିଛି। ସେ ସମସ୍ତ ଦୁର୍ବଳତାକୁ ଯୀଶୁଙ୍କର ଠାରେ ସମର୍ପଣ କରିବା ଆବଶ୍ୟକ ରହିଛି, କାରଣ ସେ ହିଁ ଆମମାନଙ୍କୁ ଉଦ୍ଧାର କରିବେ। ପ୍ରାର୍ଥନା ଦ୍ୱାରା ଆମେ ଗୋଟେ ଶକ୍ତି ପାଇଥାଉ। ତେଣୁ ପ୍ରଭୁଙ୍କର ଜଣେ ଦାସ କହନ୍ତି, ଯେତେବେଳେ ପରୀକ୍ଷା ଆମମାନଙ୍କର ଜୀବନର ଦ୍ୱାରରେ ଆସେ, ସେତେବେଳେ ପ୍ରାର୍ଥନା ଦ୍ୱାରା ସେଇ ବିଷୟକୁ ଖଣ୍ଡନ କରିବା ଦରକାର। ଏବଂ ତୃତୀୟରେ ତା ହେଉଛି ବାଇବଲ ଧ୍ୟାନ। ଗୀତ ସଂହିତା 119:11 ଲେଖା ଅଛି, ଦାଉଦ କହନ୍ତି, ତୁମ୍ଭ ବିରୁଦ୍ଧରେ ଯେପରି ମୁଁ ପାପ ନ କରେ, ଏଥିପାଇଁ ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖିଅଛି। ବାସ୍ତବରେ ଯେଉଁମାନଙ୍କ ଜୀବନରେ ବାକ୍ୟ ଥାଏ, ସେମାନେ ପରୀକ୍ଷାରୁ ବଞ୍ଚିବାର ସହଜ ହୋଇଥାଏ। କାରଣ ଜଣେ ପ୍ରଭୁଙ୍କର ଦାସ D.L. ମୁଡି ସେ କହନ୍ତି, ବାଇବଲ ୱିଲ୍ କିପ୍ ୟୁ ଫ୍ରମ୍ ସିନ୍ ଅର୍ ସିନ୍ ୱିଲ୍ କିପ୍ ୟୁ ଫ୍ରମ୍ ବାଇବଲ। ବାସ୍ତବ ଅଟେ ପ୍ରିୟମାନେ, ଯେଉଁମାନେ ବାଇବଲକୁ ଅଧିକ ଧ୍ୟାନ ଦିଅନ୍ତି ସେମାନେ ପାପରୁ ଦୂରରେ ରହନ୍ତି, ତାହା ସାହାଯ୍ୟ ହୁଏ। କିନ୍ତୁ ଯେଉଁମାନେ ପାପରେ ଜୀବନ କାଟନ୍ତି ସେମାନେ ବାଇବଲ ପଢ଼ିବା କି ବାଇବଲ ଧ୍ୟାନ ଦେବାରେ ଇଚ୍ଛୁକ ହୁଅନ୍ତି ନାହିଁ। ଆପଣମାନେ ମନେ ପକାନ୍ତୁ, ମାଥ୍ୟୁ 4 ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ମଧ୍ୟ ପରୀକ୍ଷା ଆସିଥିଲା, କିନ୍ତୁ ଯୀଶୁଖ୍ରୀଷ୍ଟ ଏ ସମସ୍ତ ପରୀକ୍ଷା ଉପରେ କେବଳ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ବିଜୟ ହୋଇଥିଲେ। ଏଫେସୀୟ 6:17 ଲେଖା ଅଛି, ପ୍ରିୟମାନେ, ଯେ ଈଶ୍ୱରଙ୍କର ବାକ୍ୟ ତାହା ଆତ୍ମାଙ୍କର ଖଡ଼୍ଗ ଅଟେ, ଏହା ଆମମାନଙ୍କ ପାଇଁ ଗୋଟେ ଅସ୍ତ୍ର ଅଟେ। ଶୈତାନ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରିୟମାନେ ସବୁଠୁ ଉତ୍ତମ ଅସ୍ତ୍ର ହେଉଛି ଯୀଶୁଙ୍କର ବାକ୍ୟ। ତାକୁ ଯଥାର୍ଥ ଭାବରେ ଯଦି ବ୍ୟବହାର କରି ଜାଣୁ, ତେବେ ନିଶ୍ଚୟ ଶୈତାନ ବିରୁଦ୍ଧରେ, ପାପ ବିରୁଦ୍ଧରେ, ପରୀକ୍ଷା ବିରୁଦ୍ଧରେ ବିଜୟ ହେବା ପାଇଁ ଆମମାନଙ୍କୁ ନିଶ୍ଚୟତା ସାହାଯ୍ୟ କରିବ। ତେଣୁ ଆସୁ ଏହି ଦିନମାନଙ୍କରେ ଅଧିକ ବାକ୍ୟକୁ ଧ୍ୟାନ କରୁ, ବାକ୍ୟରେ ନିଜକୁ ମଜିଯାଉ ଏବଂ ମୁଖସ୍ଥ କରି ସେହି ବାକ୍ୟକୁ ଖାଦ୍ୟ ଅପେକ୍ଷା ଅଧିକ ଗୁରୁତ୍ୱ ଦେଇ ଆମମାନଙ୍କର ଜୀବନରେ ସଞ୍ଚୟ କରୁ। ଏବଂ ଚତୁର୍ଥରେ, ଯାହାକି ତାହା ହେଉଛି ଆତ୍ମିକ ଲୋକମାନଙ୍କର ସଙ୍ଗତି। 2 ତିମୋଥୀ 2:22 ଆମମାନଙ୍କ ପାଇଁ ଉତ୍ସାହିତ ବାକ୍ୟ ଲେଖା ଅଛି। ସେଟା ଲେଖା ଅଛି ଯେ ଅଭିଳାଷରୁ ପଳାୟନ କର ଏବଂ ଯେଉଁମାନେ ସୂଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି ସେମାନଙ୍କର ସଙ୍ଗୀ ହୋଇ ଅନୁଗାମୀ ହୁଅ। ଯେଉଁମାନେ ପ୍ରାର୍ଥନା ପ୍ରିୟ, ଯେଉଁମାନେ ଆତ୍ମିକ ମନା, ସେମାନଙ୍କର ସଙ୍ଗୀ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଆମ ଜୀବନର ପରିସର ଭିତରେ, ଲାଇଫ୍ ସର୍କଲ ମଧ୍ୟରେ ଆତ୍ମିକ ଲୋକମାନଙ୍କର ସଙ୍ଗତି ଅତି ଉପକାରଜନକ ଅଟେ। କାରଣ ଉପଦେଶକ 4:9-10 ଲେଖା ଅଛି, 1 ଜଣରୁ 2 ଜଣ ଭଲ, କାରଣ ଜଣେ ପଡ଼ିଲେ ଆଉ ଜଣେ ତାକୁ ଉଠାଇବ। ଆତ୍ମିକ ଭାବରେ ଚିନ୍ତା କଲେ ପ୍ରିୟମାନେ, ଆମ ଜୀବନରେ ମଧ୍ୟ ଯେତେବେଳେ ଆମେ ଆତ୍ମିକ ସଙ୍ଗତି ଲୋକମାନଙ୍କ ମଧ୍ୟରେ ଥାଉ, ତେବେ ଆମେ ଯେତେବେଳେ କୌଣସି ପରୀକ୍ଷାରେ ପଡ଼ୁ କିମ୍ବା କୌଣସି ବିଘ୍ନଜନକ ପାପରେ ଆମେ ପଡ଼ିଯାଉ, ସେତେବେଳେ ଆମମାନଙ୍କର ଆତ୍ମିକ ସଙ୍ଗୀ ଲୋକମାନେ ସେମାନଙ୍କ ଉପଯୁକ୍ତ ପରାମର୍ଶ ଏବଂ ପ୍ରାର୍ଥନାରେ ଆମମାନଙ୍କୁ ଉଠାନ୍ତି। ତେଣୁ ଆତ୍ମିକ ଲୋକମାନଙ୍କର ସଙ୍ଗତି ଆମମାନଙ୍କ ପାଇଁ ଏକ ଉତ୍ତମ ପ୍ରଭାବ ପଡ଼େ। ଏକାକୀ ରହିବା କିମ୍ବା ମନ୍ଦ କୁସଙ୍ଗତିରେ ରହିବା, ଏହା ଆମମାନଙ୍କ ଜୀବନ ପାଇଁ ଏକ ସାଂଘାତିକ ବିଷୟ ହୋଇପାରେ। ତେଣୁକରି ଆତ୍ମିକ ଲୋକମାନଙ୍କର ସଙ୍ଗତି ଆମମାନଙ୍କ ନିତାନ୍ତ ଆବଶ୍ୟକ। ତେଣୁ ପ୍ରିୟମାନେ, ଆସୁ ଏହି ଯେଉଁ ପରୀକ୍ଷା ଏବଂ ପ୍ରଲୋଭନ ଆମେ ସାମ୍ନା କରି ଯାଉଛୁ, ଏ ଦିନମାନଙ୍କର ଏକ ଦୃଢ଼ ନିଷ୍ପତ୍ତି ନେବୁ, ପ୍ରଭୁଙ୍କଠାରେ ସମର୍ପଣ ପ୍ରାର୍ଥନାରେ ବଢ଼ୁ ଏବଂ ନିଜେ ନିଜ ଜୀବନରେ ଏକ ନିୟମ କରୁ, ଯେପରି ଆୟୁବ କରିଥିଲେ, ନିଜ ଚକ୍ଷୁ ସଙ୍ଗେ ମୁଁ କୌଣସି ମନ୍ଦ ବିଷୟକୁ ଦେଖିବି ନାହିଁ। ଆୟୁବ 31:1। ଯୋସେଫ ମଧ୍ୟ କହିଥିଲେ, ମୁଁ ଏ ପ୍ରକାର ମନ୍ଦ କାମ କରିବି ନାହିଁ।
दानिएल कहिथिले मु ए मंद खाद्य निजक अशुचि करिबे नाही। प्रिय माने माथ्यू तार 5 अध्याय 29 और 30 पद रे यीशु निजे कहिले तुमर चक्षु जदि तुमर विघ्नर कारण हुए ताले ताहा काटी फोपाड़ी दियो। तुमर हस्त जदि तुमर विघ्नर कारण हुए ताले ताको काटी कि निज शरीर बाहर कर दियो। प्रभु ये जगह आमको अंगहीन हेबा किंबा अंग को छेदन करवा विकलांग हेबा पई कहूना प्रिय माने, कारण पाप आमर यही अंग द्वारा नुहे बरं हृदय जात होता है। तेणु आम को पाप ठारू विच्छिन्न रही जो विषय आम को पाप आड़ को नहीं जाए, जो विषय आम को विघ्नता करे तहिरू निजक पृथक रखापी प्रभु आह्वान कर जेड़े बड़ प्रिय विषय हो जेते बड़ आमर लाभजनक विषय हो, जो विषय आम को पाप आड़ को कढ़े ने तहिरू पृथक रही चेष्टा करवा दरकार। तेणु आज दिन मानक जो परीक्षा आम सामना करुचु आसु जीशुंक ठारे समर्पण हो तांको उपकार पाइबा एवं जागी रही प्रार्थना करवा और सब बेले बाइबल ध्यान रे लागी रहिबा, आत्मिक लोक मान संगति रे बढ़िबा। निश्चय देखिबा आपनको जीवन रे एक नूतन आशीर्वाद एवं पाप पर विजय हेबा पाए निश्चय एक नुआ मन प्रभु आपण मानकु देबे एवं निष्ठारे बढ़े नेबे। प्रभु वाक्य रे आपण मानकु आशीर्वाद करंतु। आमेन।